ପାରାଦୀପର ବରିଷ୍ଠ ଶ୍ରମିକ ନେତା ତଥା ସମାଜସେବୀ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ସହିତ ରାଜ୍ୟ ବିଜେଡ଼ିର ଆଞ୍ଚଳିକ ଉନ୍ନୟନ ଦାୟିତ୍ୱ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରିଛନ୍ତି। ସେଥିପାଇଁ ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା ଡମ୍ଫର ମାଲିକ ସଂଘ ପକ୍ଷରୁ ଶୁକ୍ରବାର ଅପରାହ୍ନରେ ବଣିକ ସଂଘ କାର୍ଯ୍ୟାଳୟଠାରେ ଶ୍ରୀ ପଟ୍ଟନାୟକଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବୋଧନରେ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରତ୍ନାକର ଜେନା, ଅନାଦି ପରିଡ଼ା, ଅୟସ୍କାନ୍ତ ସାମଲ, ପ୍ରତାପ ସ୍ୱାଇଁ, ମୃତ୍ୟୁଞ୍ଜୟ ପ୍ରଧାନ, ନିତ୍ୟାନନ୍ଦ ସ୍ୱାଇଁ ଓ ଅନ୍ୟ ସଦସ୍ୟମାନେ ଯୋଗଦେଇ କୋଭିଡ କଟକଣା ଅନୁଯାୟୀ ଖୁବ୍ କମ୍ ସଦସ୍ୟଙ୍କୁ ନେଇ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ ଏବଂ ଶ୍ରୀ ପଟ୍ଟନାୟକ ଏହି ପଦବୀ ପାଇଥିବାରୁ ସେ ଓ ତାଙ୍କ ସଂଘର ସମସ୍ତ ସଦସ୍ୟମାନେ ବହୁତ ଖୁସି ବୋଲି ଶ୍ରୀ ଜେନା ମତ ପ୍ରକାଶ କରିଥିଲେ। ରତ୍ନାକର ଜେନା, ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା ଡମ୍ଫର ମାଲିକ ସଂଘର ସାଧାରଣ ସମ୍ପାଦକ। ଆଜି ଆମେ ବହୁତ ଆନନ୍ଦିତ ଆଉ ଉତ୍ସାହିତ, ଆମର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ନବୀନ ପଟ୍ଟନାୟକ ବିଶ୍ୱାସକୁ ନେଇକରି ଏକ ନୂତନ ଦାୟିତ୍ୱ ଦେଇଛନ୍ତି, ଯାହାକି ଆଞ୍ଚଳିକ ଉନ୍ନୟନ ଦାୟିତ୍ୱ। ଏଇ ଯେଉଁ ଆଞ୍ଚଳିକ ଉନ୍ନୟନ ଦାୟିତ୍ୱ ପାଇଥିବାରୁ ଆମମାନେ ବହୁତ ଆନନ୍ଦିତ ଏବଂ ଆମେ ବହୁତ ଖୁସି। ଏଠି ଏ ଅଞ୍ଚଳର ଗରିବ ଗୁରୁବା ଲୋକଙ୍କର ବହୁତ ଉପକାର ହେବ, ସାଧାରଣ ଲୋକଙ୍କର ମଧ୍ୟ ବହୁତ ଉପକାର ହେବ, ଆମମାନଙ୍କର ମଧ୍ୟ ବହୁତ ଉପକାର ହେବ। ସେଥିପାଇଁ ଆମମାନେ ଉତ୍ସାହିତ ହୋଇକରି ଆଜି ଆମ ସଂଘ ତରଫରୁ ଅଭ୍ୟର୍ଥନା ଜଣାଇବା ପାଇଁ, ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମେ ଏ ଜାଗାରେ ଆସି ପହଞ୍ଚିଥିଲୁ। ଯେହେତୁ କୋଭିଡ଼ ସମୟ, କୋଭିଡ଼ର ସମସ୍ତ ନିୟମକୁ ମାନିକରି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲୁ, ସାନିଟାଇଜର ହେଲୁ, ତା ସହିତ ଆମେ ମାସ୍କ ପିନ୍ଧିକରି ଆମେ ଅଭ୍ୟର୍ଥନା ଜଣାଇଲୁ ଏବଂ ଆମ ସଂଘର ସମସ୍ତ ସଦସ୍ୟ ମଧ୍ୟ ଏଇ ଦୂର ଦୂରରେ ଉପସ୍ଥିତ ଥିଲେ ଏବଂ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ତ୍ରିଶାଖା ନ୍ୟୁଜ୍।